ଟ୍ୟାଲେଣ୍ଟ ଓଡ଼ିଶାର ଏ ନୂଆ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ମ୍ୟୁଜିସିଆନ୍ ଆଣ୍ଡ ମୁଁ ଅବିକା ଓଡ଼ିଶାରେ ଆଜ୍ ଏ ଡ୍ରମର ଜଣାଶୁଣା ବା ପରିଚିତ ଯାହା କହିପାରନ୍ତି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଜି ଏ ଜାଗା ପାଣି ପହଞ୍ଚେଇଛି। ତ ମୋ ବିଷୟରେ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଅପକମିଂ ଯେଉଁମାନେ ନ୍ୟୁ କମର୍ସ ଯେଉଁମାନେ ମ୍ୟୁଜିକ୍ କରିଅଛନ୍ତି ସେମାନଙ୍କୁ କିଛି ଟିପ୍ସ ଦେବି। ସୋ ଷ୍ଟେ ଟ୍ୟୁନ୍ଡ। ମ୍ୟୁଜିକାଲ ଜର୍ଣ୍ଣି ଆରମ୍ଭ ହେଲା ଆକ୍ଚୁଆଲି ୱେନ୍ ଆଇ ୱାଜ୍ ଇନ୍ କ୍ଲାସ୍ ସିକ୍ସ। ମୁଁ ତବଲା ଶିଖିବା ଆରମ୍ଭ କଲି କ୍ଲାସ୍ ସିକ୍ସରୁ। ତ ସିକ୍ସ ଟୁ ଟେନ୍ଥ ଆସୁ ଆସୁ ମୁଁ ଡିସାଇଡ଼ କରିନେଇଥିଲି ଯେ ମ୍ୟୁଜିକ୍ ହିଁ ମୋର ଫ୍ୟୁଚର, ମ୍ୟୁଜିକ୍ ହିଁ ମୋ ପ୍ରଫେସନ୍, ଆଉ ମ୍ୟୁଜିକ୍ରେ ହିଁ ମୁଁ ଆଗକୁ ବଢ଼ିବି। ସୋ ଆଫ୍ଟର ଟେନ୍ଥ ମୁଁ ସଙ୍ଗୀତ ମାଧ୍ୟମ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି ଆଜ୍ ଏ ତବଲା ଷ୍ଟୁଡେଣ୍ଟ। ତ ସେଠି ପ୍ଲସ୍ ଟୁ ପରେ ମୋତେ ମ୍ୟୁଜିକ୍ ପ୍ରତି ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଯାଇଥିଲା, ମୋତେ ଆଉ ଟିକେ ବେଶୀ ଜାଣିବାକୁ ଇଚ୍ଛା ହେଲା। ତ ମୁଁ ସିଫ୍ଟ ହୋଇଗଲି କୋଲକାତା, ସେଠି ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ ପ୍ଲସ୍ ଥ୍ରୀ ଆଣ୍ଡ ମାଷ୍ଟର୍ସ ଦୁଇଟା ଯାକ କଲି। ସେଠି ଆମର କୋର୍ସ ଥିଲା ମାଷ୍ଟର୍ସରେ ପର୍କସନ୍, ଦ୍ୟାଟ୍ ମିନ୍ସ କି ତବଲା, ପଖ, ଯାଉ, ଖୋଳ, ତିନିଟା ଇନ୍ଷ୍ଟ୍ରୁମେଣ୍ଟରେ ଆମକୁ ମାଷ୍ଟର୍ସ କରିବାକୁ ପଡ଼ିବ। ତ ତିନିଟା ଯାକ ହିଁ ମୋତେ ସେଠି ଶିଖିବାକୁ ପଡ଼ିଥିଲା। ତ ସେଠି ମୋର ଏଡୁକେସନ୍ ପରେ ମୁଁ ଡିସାଇଡ଼୍ କଲି ଯେତେବେଳେ ଓଡ଼ିଶା ଫେରିବି, ତ ସାର୍ଟିଫିକେଟ୍ସ ତ ଥିଲା, ଭାବିଥିଲି ଫେରିକି କେଉଁ ସ୍କୁଲ କଲେଜ କେଉଁଠି ଗୋଟେ ଚାକିରି କରିବି ବୋଲି, ବଟ୍ ସେମିତି ହେଲାନି। ମୁଁ ଚାକିରି ଇଣ୍ଟରଭ୍ୟୁ ଦେଲି ବଟ୍ ଜଏନିଂ ଡେଟ୍ରେ ଗଲି ନାହିଁ। ମୁଁ ଆଗରୁ ଡିସାଇଡ଼୍ କରିନେଇଥିଲି ମୁଁ ଗୋଟେ ପରଫର୍ମର ହେବି, ଆକ୍ଚୁଆଲି ଜବ୍ କରିବି ନାହିଁ। ଡିସାଇଡ଼୍ କଲି ଯେ ଆଉ ଟିକେ କ'ଣ କରିବି। ସୋ ମୁଁ ଗୋଟେ ପ୍ୟାଡ଼୍ କିଣିଲି, ପ୍ୟାଡ଼୍ କିଛି ଦିନ ବଜେଇଲା ପରେ ମୋତେ ପ୍ୟାଡ଼୍ ଭଲ ଲାଗିଲାନି, ବଜେଇବାକୁ ସ୍କୁଇଜ୍ ହେଇଗଲା, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ଯେ ପ୍ୟାଡ଼୍ର ଅଲ୍ଟରନେଟିଭ୍ କ'ଣ? ଡ୍ରମ୍ସ ଅବଭିୟସ୍ଲି। ସୋ ମୁଁ ଭାବିଲି ଯେ ହଁ ଡ୍ରମ୍ ଶିଖିବି ବା ଡ୍ରମ୍ ବଜେଇବି। ତ ଡ୍ରମ୍ ଶିଖିଲି ମୁଁ, ତାପରେ ଧୀରେ ଧୀରେ ବଜଉ ବଜଉ ଏମିତି ଆପଣମାନଙ୍କ ଭଲ ପାଇବା, କିଛି ନିଜର ଲୋକମାନଙ୍କ ପ୍ରୋତ୍ସାହନ ମୋତେ ଆଜ୍ ଏ ଡ୍ରମର୍ କରିଦେଲା। ଆଜିକା ଡେଟ୍ରେ ମୁଁ 5 ବର୍ଷ ହେଲା ଡ୍ରମ୍ସ ହିଁ ବଜାଉଛି, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଜି ଏ ଜାଗାକୁ ନେଇ ଆସିଛି। ଆଉ ନ୍ୟୁ କମର୍ସ ଯେଉଁମାନେ ମ୍ୟୁଜିକ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ସେମାନଙ୍କୁ କିଛିଟା ଟିପ୍ ଦେବି। ଯେଉଁମାନେ ଫୁଲ୍ ଟାଇମ୍ ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି ବା ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ମ୍ୟୁଜିକ୍କୁ, ସେମାନଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୁଁ 25 ଇୟର୍ସ ପରେ ଆଜି ଏ ଜାଗାରେ ପହଞ୍ଚିଛି। ବହୁତ ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ ଇନ୍ ଦ ସେନ୍ସ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେମିତି ନାହିଁ କି ଖାଇବାକୁ ନାହିଁ ପ୍ରାକ୍ଟିସ୍ କରୁଛି ମ୍ୟୁଜିକ୍ କରୁଛି, ସେଇଟା ମୋ ଲାଇଫ୍ରେ କେବେ ନଥିଲା। ବଟ୍ ହଁ, ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ ଆପଣମାନଙ୍କୁ ଯେଉଁମାନେ ଫୁଲ୍ ଟାଇମ୍ ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି। ମୁଁ ଗୋଟେ ଟାଇମ୍ରେ ଯେତେବେଳେ ରବୀନ୍ଦ୍ର ଭାରତୀରେ ପଢ଼ୁଥିଲି ସେତେବେଳେ ମୁଁ ସକାଳୁ 4 ଘଣ୍ଟା, ଇଭିନିଂ କ୍ଲାସ୍ ପରେ 2 ଘଣ୍ଟା 3 ଘଣ୍ଟା ମୁଁ ଏନି ହାଉ ରିଆଜ୍ କରୁ ହିଁ ଥିଲି। ମାନେ 6-7 ଘଣ୍ଟା ମୋତେ ଟାଇମ୍ ଦେବାକୁ ପଡ଼ୁଥିଲା ମ୍ୟୁଜିକ୍କୁ। ତ ଆପଣମାନେ ଯଦି ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି ଯାହା ବି କରନ୍ତୁ, ତବଲା, ଭୋକାଲ୍, ଏନି କାଇଣ୍ଡ ଅଫ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଲାଇକ୍ ଭାୟୋଲିନ୍, ଫ୍ଲୁଟ୍, ଡ୍ରମ୍ସ, ଏନିଥିଙ୍ଗ, ଆପଣମାନେ ଯାହା ବି ଶିଖିବାକୁ ଚାହୁଁଛନ୍ତି ବା ଯାହାକୁ ବି ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାକୁ ଆପଣଙ୍କୁ ନିଶ୍ଚୟ ଟାଇମ୍ ଦେବାକୁ ହିଁ ପଡ଼ିବ। ଆଉ ଯେଉଁମାନେ ପାର୍ଟ ଟାଇମ୍ ମ୍ୟୁଜିକ୍ କରୁଛନ୍ତି ତାଙ୍କ ପାଇଁ ଆବଶ୍ୟକ, ତାଙ୍କର କିଛି ଦିନ ମ୍ୟୁଜିକ୍ କଲେ ତାପରେ ତାଙ୍କର ଜବ୍ ହେଇଗଲା, ଏନିଥିଙ୍ଗ ଏଲ୍ସ, ତାଙ୍କର ମ୍ୟୁଜିକ୍ଟା ଗୋଟେ ସାଇଡ଼୍ରେ ରହିଲା। ବଟ୍ ଯେଉଁମାନେ ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି ସେମାନେ ପ୍ଲିଜ୍ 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 ପ୍ରାକ୍ଟିସ୍ ନିଶ୍ଚୟ କରନ୍ତୁ। ଥ୍ୟାଙ୍କ ୟୁ କହିବି ଟ୍ୟାଲେଣ୍ଟ ଓଡ଼ିଶାକୁ, ମୋତେ ଗୋଟେ ସୁନ୍ଦର ଅପରଚୁନିଟି ଦେଇଥିବାରୁ, ମୋର ନିଜର କଥା, ମୋ ମନ କଥା କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ସ୍ପେଶାଲି ଦେବାଶିଷ, ତମେ ଯେଉଁ ଇନିସିଏଟିଭ୍ ନେଇଛ ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ସେଥିପାଇଁ ବହୁତ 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 ଧନ୍ୟବାଦ ତମକୁ। ତମର ବାଟ ଆଗକୁ ଆହୁରି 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 ଲମ୍ବା ହେଇଯାଉ। ଧନ୍ୟବାଦ।